ଚାଲ ପଇଡ଼ ପିଇବାକୁ ଯିବା। କୋଉଠିକି? ସେ ବାଳ ସମ୍ପତ୍ତିରେ ବାରିକି ଆগে ଦେଖିଦେବ। ତୁ ତଳେ ଠିଆ, ମୁଁ ଗଛରେ ଚଢି ପଇଡ଼ ପାରିବି? ଚାଲ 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 ଚାଲ। ଆରେ ଏଇଟା ଛୁଟିଆ ରାସ୍ତା। এইটা চড়, এইটা চড়। ପାୱାରଟା ଟିକେ ପକେଇଦିଏ। ଏ ଗୋବରା ଏ ଫସଲ କିଛି ହେଲାନି, କଣ କରେ? ଆରଥର ଦେଖିବା ଆଉ। ଗୋବରା ଏ ନଡ଼ିଆ ଗଛଟା ପାଣି ଦିଆ ହେଲାନି, କଣ ଦଉଛନ୍ତି? ଇଏ କଣ କାମ? ଆରେ ମୋ ଗୋଡ଼ କାଇଁ? ଆରେ ଘେଉ କଣ ହେଲା? କଣ ହେଲା କହୁନ? ସବୁ ଯାକ ପଡେ ସବୁ ନେଇଗଲେ। ଗଛରେ ନଡ଼ିଆ କିଛି ନାହିଁ, ମୋ ଗୋଡ଼ ଚଢେଇଛୁ? ଏରା କାମ ନୁହଁ। ଉଠିଆ କହୁନି, ଏ ସେ ଗଛରେ କିଏ ଚଢିଛି? ନଡ଼ିଆ ମୋ ଜୀବନରେ ଖାଇବିନି।